ସର୍ଚ୍ଚର ଫଳାଫଳଗୁଡ଼ିକ ମାଧ୍ୟମରେ ଦେଖି ମୁଁ କିପରି ଉପଯୋଗୀ ସୂଚନା ଖୋଜିପାରିବି। ଇଣ୍ଟରନେଟ୍ ସୂଚନା ଭିଡିଓ, ଚିତ୍ର ଏବଂ ଲେଖାରେ ପରିପୂର୍ଣ୍ଣ, ଯାହା ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ସାହାଯ୍ୟ କରିଥାଏ। କେବଳ ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କୁ ଖୋଜିବାକୁ ପଡ଼ିବ। ଏଥିପାଇଁ ଆପଣ ଗୁଗଲ୍ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ, ମୁଁ ସବୁବେଳେ ଏମ୍ବ୍ରଏଡରୀ ଶିଖିବାକୁ ଚାହୁଁଥିଲି, କିନ୍ତୁ ମୋତେ ଶିଖାଇବାକୁ କେହି ନଥିଲେ। ତେଣୁ ମୁଁ ଇଣ୍ଟରନେଟ୍ରେ ଖୋଜିଲି ଏବଂ ଅନେକ ଭିଡିଓ ପାଇଲି ଯାହା ମୋତେ ଏହା କିପରି କରାଯାଇପାରିବ ତାହା ଦେଖାଇଲା। ବର୍ତ୍ତମାନ ମୁଁ ମୋ ଘରୁ ଏକ ଛୋଟ ଏମ୍ବ୍ରଏଡରୀ ବ୍ୟବସାୟ ଚଳାଉଛି ଏବଂ ମୁଁ ମୋର ଗ୍ରାହକଙ୍କ ପାଇଁ ନୂତନ ଧାରଣା ପାଇବା ପାଇଁ ବିଭିନ୍ନ ଢାଞ୍ଚାର ଚିତ୍ର ଖୋଜୁଛି। ଆପଣ ଯେଉଁଥିପାଇଁ ଆଗ୍ରହୀ ଅଛନ୍ତି, ଇଣ୍ଟରନେଟ୍ ବ୍ୟବହାର କରି ତାହାକୁ ଆପଣ ଖୋଜିପାରିବେ ଏବଂ ଅନେକ ସ୍ଥାନରୁ ନୂତନ ଧାରଣା ସବୁ ପାଇପାରିବେ। ଉଦାହରଣ ସ୍ୱରୂପ, ଆପଣ କିପରି ସାର ତିଆରି କରିବେ ତାହା ଶିଖିବା ପାଇଁ ବିଭିନ୍ନ କୌଶଳ ସବୁ ଖୋଜିପାରିବେ, କିମ୍ବା ଆପଣଙ୍କର ପିଲାଙ୍କ ବିଦ୍ୟାଳୟ ପ୍ରୋଜେକ୍ଟ ପାଇଁ ନୂତନ ଚିନ୍ତାଧାରା ନିମନ୍ତେ ଆପଣ ବିଭିନ୍ନ ବିଷୟରେ ଚିତ୍ର ଦେଖିପାରିବେ। ଯେତେବେଳେ ଆପଣ ଚାହୁଁଥିବା ସୂଚନା ଖୋଜିବା ପାଇଁ ଗୁଗଲ୍ ବ୍ୟବହାର କରନ୍ତି, ଏହା ଆପଣଙ୍କୁ ସମସ୍ତ ଲେଖା, ଭିଡିଓ ଏବଂ ଚିତ୍ରଗୁଡ଼ିକର ଏକ ତାଲିକା ଦେଖାଏ ଯାହା ଆପଣଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରେ। କେଉଁ ସୂଚନା ଆପଣଙ୍କ ପାଇଁ ଅଧିକ ଉପଯୋଗୀ ତାହା ସ୍ଥିର କରିବାକୁ ଆପଣଙ୍କୁ ତାଲିକା ସବୁ ଦେଖିବା ଦରକାର। ଏହାକୁ କିପରି କରିବାକୁ ହୁଏ ମୁଁ ଆପଣଙ୍କୁ ଦେଖାଇବି, ଯାହାଦ୍ୱାରା ଆପଣ ଯାହା ଚାହାନ୍ତି ତାହା ଶିଖିବା ପାଇଁ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଆରମ୍ଭ କରିବା ପାଇଁ ମୁଁ ମୋର ଫୋନ୍ ବାହାର କରୁଛି। ଏହାପରେ ମୁଁ ମୋ ଫୋନ୍ର ତଳ ଭାଗରେ ଥିବା ବଡ଼ ବଟନ୍ଟିକୁ ଦବାଇ ଧରୁଛି। ଗୁଗଲ୍ ଆସିଷ୍ଟାଣ୍ଟ ଖୋଲିଯିବ। ଇଣ୍ଟରନେଟ୍ରେ ମୁଁ ଚାହୁଁଥିବା ଜିନିଷ ଖୋଜିବାରେ ଏହା ମୋତେ ସାହାଯ୍ୟ କରିବ। ଆପଣ ମାଇକ୍ ବଟନ୍ ଦେଖିପାରୁଛନ୍ତି ନା? ମୋତେ କେବଳ ମାଇକ୍କୁ ଦବାଇ ଏହାକୁ ମୋ ଆଙ୍ଗୁଠି ସାହାଯ୍ୟରେ ଟିକେ ତଳକୁ ଧରି ରଖିବାକୁ ପଡ଼ିବ ଏବଂ ଯେତେବେଳେ ମୁଁ କ'ଣ ଖୋଜୁଛି ସେ ବିଷୟରେ କହିବି, ଏହାକୁ ଗୁଗଲ୍ ଆସିଷ୍ଟାଣ୍ଟ ମୋ ପାଇଁ ଖୋଜିନେବ। ଉଦାହରଣ ସ୍ୱରୂପ, କିପରି ପୋଷାକର ଏମ୍ବ୍ରଏଡରୀ କରିହେବ ତାହାର ଭିଡିଓ। ଗୁଗଲ୍ ଆସିଷ୍ଟାଣ୍ଟ ମୋତେ ଅନେକ ଭିଡିଓ ଦେଖାଇବ। ମୁଁ ଯାହା ଶିଖିବାକୁ ଚାହେଁ ସେ ନେଇଥିବା ଭିଡିଓଗୁଡ଼ିକ ମଧ୍ୟରୁ ମୋତେ ସବୁଠାରୁ ଯେଉଁଟି ଅଧିକ ଭଲ ବୋଲି ଜଣାପଡ଼େ ତାହା ଉପରେ ମୁଁ ଦବାଇଥାଏ ଏବଂ ଏହାପରେ ମୁଁ ସେହି ଭିଡିଓକୁ ଦେଖେ। ବିଭିନ୍ନ ଢାଞ୍ଚାର ଚିତ୍ର ଖୋଜିବା ପାଇଁ ମଧ୍ୟ ଏହା ସାହାଯ୍ୟକାରୀ, ଯାହାକୁ ମୁଁ କପି ମଧ୍ୟ କରିପାରେ। ତାହା କରିବା ପାଇଁ ମୁଁ କେବଳ ତୀରକୁ ଦବାଇ ପଛକୁ ଫେରିଯାଏ। ଏହାପରେ ମୁଁ ପୁଣି ଥରେ ମାଇକ୍କୁ ଦବାଏ ଏବଂ ଏଥର ମୁଁ କହୁଛି, ଏମ୍ବ୍ରଏଡରୀ ବର୍ଡର ଡିଜାଇନ୍ ଚିତ୍ର। ବର୍ତ୍ତମାନ ଗୁଗଲ୍ ଆସିଷ୍ଟାଣ୍ଟ ମୋତେ ଅନେକ ଭିନ୍ନ ଭିନ୍ନ ଚିତ୍ର ଦେଖାଇବ। ଚିତ୍ରଗୁଡ଼ିକ ଦେଖିବା ପରେ ମୋତେ ପସନ୍ଦ ଥିବା ଏକ ଡିଜାଇନ୍ ଉପରେ ମୁଁ କ୍ଲିକ୍ କରିବି। ଯେତେବେଳେ ମୁଁ ଏକ ଚିତ୍ର ଉପରେ କ୍ଲିକ୍ କରେ, ଏହା ବଡ଼ ହୋଇଯାଏ ଏବଂ ମୁଁ ଏହାକୁ ଅଧିକ ସ୍ପଷ୍ଟ ଭାବରେ ଦେଖିପାରେ। କିନ୍ତୁ ମୁଁ କେବଳ ଗୋଟିଏରେ ଅଟକି ଯିବାକୁ ଚାହେଁ ନାହିଁ। ସମସ୍ତ ଚିତ୍ରଗୁଡ଼ିକର ତାଲିକାକୁ ଫେରିବା ପାଇଁ ମୁଁ ଉପର କୋଣରେ ଥିବା କ୍ରସ୍ ଉପରେ ଦବାଇଥାଏ ଏବଂ ଆଉ କିଛି ଚିତ୍ର ଦେଖିଥାଏ। ମୁଁ ଯେତେ ଚାହେଁ ସେତେ ଚିତ୍ର ଦେଖିବା ପାଇଁ ଚିତ୍ରଗୁଡ଼ିକ ଉପରେ ଦବାଇ ପାରିବି ଏବଂ ପୁନର୍ବାର ତାଲିକାକୁ ଫେରିଯାଇପାରିବି। ମୁଁ ଆଗରୁ ଭାବୁଥିଲି ଯେ ମୁଁ କେବଳ ପ୍ରଥମ ଚିତ୍ରକୁ ହିଁ ଦବାଇ ପାରିବି, କିନ୍ତୁ ମୁଁ ଅନୁଭବ କଲି ଯେ ଆପଣ ଯେତେ ଅଧିକ ଖୋଜିବେ, ଆପଣଙ୍କୁ ଉପଯୋଗୀ ଚିତ୍ର ଏବଂ ଭିଡିଓ ମିଳିବାର ସମ୍ଭାବନା ସେତେ ଅଧିକ ଥାଏ। ତେଣୁ ଟିକିଏ ଅଧିକ ଅନୁସନ୍ଧାନ କରିବାକୁ ସଙ୍କୋଚ କରନ୍ତୁ ନାହିଁ। ମୁଁ ମଧ୍ୟ ଆଗରୁ ଏଥିପାଇଁ ଚିନ୍ତିତ ଥିଲି ଯେ ଯଦି ମୁଁ ଅଧିକ ଛବି ଦେଖିବି, ତେବେ ହୁଏତ ମୋତେ କିଛି ଖରାପ ମିଳିଯାଇପାରେ। ଯେତେବେଳେ ଆପଣ ସିଲେଇ କରନ୍ତି ଏବଂ ଆପଣ କିଛି ଭୁଲ କରନ୍ତି, ସେତେବେଳେ ଆପଣ କେବଳ ସୂତାକୁ ବାହାର କରି ଏହାକୁ ପୁନର୍ବାର କରିବାକୁ ଚେଷ୍ଟା କରନ୍ତି। ସେହିପରି ଯଦି ଆପଣ ଇଣ୍ଟରନେଟ୍ରେ ଏମିତି କିଛି ପାଉଛନ୍ତି ଯାହାକୁ ଆପଣ ପସନ୍ଦ କରୁନାହାନ୍ତି, ତେବେ କେବଳ ପଛକୁ ଯିବାକୁ ତୀରକୁ ଦବାଇ ପଛକୁ ଫେରିଯାଆନ୍ତୁ ଏବଂ ପୁନର୍ବାର ଚେଷ୍ଟା କରନ୍ତୁ। ଯଦି ପ୍ରଥମରୁ ଏହା କଷ୍ଟକର ଅନୁଭବ ହେଉଛି, ତେବେ ବିଲକୁଲ ବି ଏହାକୁ ମଝିରୁ ଛାଡ଼ନ୍ତୁ ନାହିଁ। କିଛି ନୂଆ ଶିଖିବାରେ ଟିକେ ଅଭ୍ୟାସ ଦରକାର। ତେଣୁ ଏହି ଭିଡିଓକୁ ଆପଣ ଯେତେଥର ଦରକାର ଦେଖନ୍ତୁ ଏବଂ ବିଭିନ୍ନ ସୋପାନଗୁଡ଼ିକୁ ଚେଷ୍ଟା କରନ୍ତୁ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଅଭ୍ୟାସ କରିବା ଜାରି ରଖନ୍ତୁ।